ସବୁ ଯାତ୍ରାର ସହଯାତ୍ରୀ, ସବୁ ସ୍ମୃତିର ସଂରକ୍ଷକ। ହଜାର ହଜାର ବର୍ଷରୁ ମୁଁ ଦେଖି ଆସୁଛି ଏ ଦୁନିଆ। ଆଜି ଏହି ପବିତ୍ର ଭୂମିରେ ଛିଡ଼ା ହୋଇ ଆପଣଙ୍କୁ ଏକ ଏମିତି କାହାଣୀ ଶୁଣାଇବାକୁ ଆସିଛି ଯାହା କାଳର ମହାସାଗରରେ ଲୁଚି ରହିଛି। ଏ କାହାଣୀ ହେଉଛି ବାଲିଯାତ୍ରାର। ଏହି ଭୂମିକୁ ଆପଣ ଓଡ଼ିଶା ନାମରେ ଜାଣିଛନ୍ତି, କିନ୍ତୁ ମୋ ପାଇଁ ଏହା କଳିଙ୍ଗ। ସେହି କଳିଙ୍ଗ ଯିଏ କେବେ ଏହି ଉପମହାଦ୍ୱୀପର ଗୌରବ ଥିଲା। हेलो भाई नमस्कार, मु स्वागत कर मो यूट्यूब चैनल को। आप देखि जानीपे भिडियो क्लिक आरंभ आम कौटी बुला जाइए बालीयात्रा। हाँ आज्ञा बालीयात्रा, बालीयात्रा वर्षक देख बालीयात्रा पड़िया पशु पशु एत भिड़ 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 पिला देखिए जदि जाऊँगी हाथ धरिकी नहीं जातु। मुझे मो पुओ झील समस्त नहीं जाइए बालीयात्रा पड़िया को बुलिया आउ आनाउंस करुच्ची सबुबले पिला पकेटरे निजर मोबाइल नंबर निहाती पकई बहुत जरूरी। चलो देखिए आम बालीयात्रा। थोड़ा बाबा पुलिस कमिश्नर तरफ से स्वागत करुछु। आपण मान स्वागत करुछु। दूसरा तले एकति बातमा दुनिया को देवतो आपका जानते सब बिना प्याज रसुण काली प्याज रसुण वाला बड़ा कष्ट पानी ऐसा ही पड़े आई पत्ता उड़े केते टका गोटे था 5 टका चेंज हम कह 20 टका दे दौन बैग पछपटे कौन बोली
ପାଗଳ ନା କ'ଣ? ଆଉ କ'ଣ କିଛି ହେବନି? ହଁ କିଛି ହେବନି, ତୁ ଦରି ପଇସା ନେଇ ପଳେଇ ଯାଇଛୁ, କିଛି ହେବନି। ଆଗ ପଟେ ଓଳା 50 ଟଙ୍କା ଦିଅ। ଓ आयुष्मान मलिक कालिया बुदा आयुष्मान मलिक कालिया बुदा सुखपुर कालिया बुदा रे आयुष्मान मलिक जदि आपण आपको सुनी पारुछंती पुलिस सहायता करी 10 निकट राशि पहुंचंती आपण को मां आपण के घर अपेक्षा करछंती आयुष्मान मलिक ଆଗ ପଟେ ପକଉନ। सुखपुर आयुष्मान मलिक କ'ଣ ଖାଇବ ବାପା? ଏଇଟାରେ ଝୁଲିବ, ଏଇଟାରେ ବୁଲିବେ, ଏଇଟାରେ ଦେଖିଲ ଏଇଟା ବୁଲୁଛନ୍ତି। ଆରେ ଆସ ଆସ ଆସିଲା ଯଦି ଆପଣ ଶୋଇ ପାରୁଛନ୍ତି ତେବେ ପ୍ଲିଜ୍ ସହାୟତା କେନ୍ଦ୍ର 10 ମିନିଟ୍ ଆସି ପହଞ୍ଚନ୍ତୁ। ଗାଡ଼ି କେମିତି ଆଲା ହେଉଛି? ବିରିୟାନୀ ବାପା ବିରିୟାନୀ ଖାଇବୁ? ହଁ ବିରିୟାନୀ ଫାଷ୍ଟ KFC ରୁ ଉପଲବ୍ଧ ବିରାଟ स्क्वायर फिट हिसाब से आंतर पैसा ना खाइब ठुका पड़ी खाइब ठुका पटा कौ पटे उठे आयुष्मान साहू आयुष्मान साहू आयुष्मान साहू कौन आयुष्मान साहू जब पुलिस सहायता केंद्र 10 मिनट आसी पहुंचल तुलसी आयुष्मान साहू आयुष्मान साहू मेन टाउन बात बोला दियो ले आगू बस सीधा जा यारे आसंतु मलबेरी आनी देछि बालीजात्रा स्पेशल ऑफर मात्र 30 टंका रे 3 आइसक्रीम मात्र 50 टंका रे 3 आइसक्रीम मात्र 60 टंका रे 3 आइसक्रीम मात्र 70 टंका रे 3 आइसक्रीम वो कंपनी भयन एतरे हमरो फोन छोड़ा ये तो लगता फोटो आपन कंटेंट बना नहीं यार बुली आई तो चक्कर मोर जन 3 देखि जीवो फोन गोटे भी नहीं पाखे
ଗୋଟେ ହଜାରେ ଜିନିଷ ତମେ କିଣିବ ଖାଇବୁ କ'ଣ ପିଇବୁ କ'ଣ ଖାଲି ଏଇଠି ଟାଇମ୍ ୱେଷ୍ଟ କରିବ ଶହେ ଧର ଗୋଟେ ପିଲାଙ୍କୁ ଧରିକି ଆଇଛ ତ ଏକୁଟିଆ ଆଇଛ ଏକୁଟିଆ ଆସିକି କିଣିବ ତାପରେ ଲାଖି ଯାଉ ଏଠି फाँका है ना फाँका आगे आगू जो पड़ो आगे सेट चलो सेट करे नहीं रुचि है पुलिस नुआ पुलिस এটা কোন সেটি কোন সেটা আরে হে ঠাকুরଙ୍କର উঠিବ ତ କହୁନଥିଲି ଏଇଟା ଠାକୁରଙ୍କର ଉଠିବନି କହୁନଥିଲି ଲେଜର ଲାଇଟ୍ ପାଣିରେ ଉଠିବ ଆଜି ଉଠିବ ହଁ ସେଇଆ ଆସ ଏକ ଆସ ଏ ଫଟୋ ସେପଟେ ଯାଉଛନ୍ତି କିନ୍ତୁ ସେଇଠୁ ହବ ଲେଜର ଲାଇଟ୍ର ବାହାରି ଗୋଟେ के तले आजा जरी वाले नीले आसमाने के तले
जिंदे शामी आने के तले आजा जरी वाले नीले आसमान के तले सच्ची मैंने जान दवाई है नच नच कोई ना मेरा हाथ बिताई है अखियों की नींद मैंने तुमको से उड़ा दी गिल गिल बारे मैंने मुझे जलाई ଯାତ୍ରୀ ସମୟର ମୁଁ ହେଉଛି ସମସ୍ତ କାହାଣୀର ସାକ୍ଷୀ ସବୁ ଯାତ୍ରାର ସହଯାତ୍ରୀ ସବୁ ସ୍ମୃତିର ସଂରକ୍ଷକ ହଜାର ହଜାର ବର୍ଷରୁ ମୁଁ ଦେଖି ଆସୁଛି ଏ ଦୁନିଆ ଆଜି ଏହି ପବିତ୍ର ଭୂମିରେ ଛିଡ଼ା ହୋଇ ଆପଣଙ୍କୁ ଏକ ଏମିତି କାହାଣୀ ଶୁଣାଇବାକୁ ଆସିଛି ଯାହା କାଳର ମହାସାଗରରେ ଲୁଚି ରହିଛି ଏ କାହାଣୀ ହେଉଛି ବାଲିଯାତ୍ରାର ଏହି ଭୂମିକୁ ଆପଣ ଓଡ଼ିଶା ନାମରେ ଜାଣିଛନ୍ତି କିନ୍ତୁ ମୋ ପାଇଁ ଏହା କଳିଙ୍ଗ ସେହି କଳିଙ୍ଗ ଯିଏ କେବେ ଏହି ଉପମହାଦ୍ୱୀପର ଗୌରବ ଥିଲା ସମୁଦ୍ରର ରାଜା ସାହସୀ ଯାତ୍ରୀ ଅନ୍ୱେଷଣକାରୀ ଆଉ ବ୍ୟବସାୟୀଙ୍କ ଘର ଥିଲା
କୁହାଯାଏ ଗୋଟିଏ ସମୟ ଥିଲା ଯେତେବେଳେ କଳିଙ୍ଗର ସାମୁଦ୍ରିକ ବ୍ୟବସାୟୀ ସାଧବମାନେ ନିଜର ବିଶାଳ ନୌକାରେ ବସି ମହାସାଗର ଆଡ଼କୁ ବାହାରୁଥିଲେ। ବହୁତ କୁହାଯାଉଥିବା ଏହି ନୌକା ସମୁଦ୍ରର ଲହରୀରେ ପହଁରି ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାର ପବିତ୍ର ରାତ୍ରିରେ ଦୂରକୁ ବାହାରି ଯାଉଥିଲା। ସମୁଦ୍ରର ଲହରୀ ଉପରେ ଚନ୍ଦ୍ରମା ନୃତ୍ୟ କରୁଥିଲା, ଆଉ କୂଳରେ ଛିଡ଼ା ହୋଇଥିବା ଲୋକେ ନିଜର ପ୍ରିୟ ସାଧବମାନଙ୍କୁ ବିଦାୟ ଦେବାକୁ ଆସୁଥିଲେ। ସାଧବ ବୋହୂମାନେ ଗୀତ ଗାଉଥିଲେ। ଏହି ଗୀତରେ ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ଏବଂ ବୈଶାଖ ବର୍ଣ୍ଣିତ ହେଉଥିଲା। କାର୍ତ୍ତିକରେ ବାହାରୁଥିଲେ ଆଉ ବୈଶାଖରେ ଫେରୁଥିଲେ। ଯିବା ପୂର୍ବରୁ ଏମାନେ ନିଜ ନୌକାରେ ଦୀପ ଜଳାଇ ପାନପତ୍ର ଏବଂ ଗୁଆ ରଖୁଥିଲେ। ଏହା ଥିଲା ସେମାନଙ୍କର ନିଜ ସମୁଦ୍ର କୂଳରୁ ବିଚ୍ଛେଦ ହେବାର ପ୍ରତୀକ, ଆଉ ଏକ ପ୍ରତିଶ୍ରୁତି ଯେ ସେମାନେ ଫେରିବେ। ପ୍ରତ୍ୟେକ ଯାତ୍ରା ଏକ ନୂଆ ଆହ୍ୱାନ, ଏକ ନୂଆ ସଂଘର୍ଷ ଥିଲା, କିନ୍ତୁ ସେମାନେ ଅଟକି ନଥିଲେ, କାରଣ ସେମାନଙ୍କୁ ନିଜ ସବୁଠାରୁ ଆଗକୁ ବଢ଼ିବାର ଥିଲା। ଏକ ଏପରି ଭୂମିରେ ପହଞ୍ଚିବାର ଥିଲା ଯେଉଁଠାରେ ତାଙ୍କ ପାଦ ପୂର୍ବରୁ କେବେ ପଡ଼ିନଥିଲା। ଆଉ ସେ ସ୍ଥାନ ଥିଲା ବାଲି, ନାରିକେଳ ଦ୍ୱୀପ, ଯେଉଁଠାରେ ନାରିକେଳ ବୃକ୍ଷ ଆକାଶକୁ ଉଚ୍ଚ ଥିଲା, ଯାହାର ପବନରେ କଳିଙ୍ଗର ସୁଗନ୍ଧ ରହିଥିଲା। ସେଠାକୁ ଯାଇ ସେମାନେ କେବଳ ବେପାର କରୁନଥିଲେ, ସେମାନେ ସେ ଭୂମିକୁ ଯାଇ କଳିଙ୍ଗର ଆତ୍ମା ଭରି ଦେଉଥିଲେ। ସେହି ଦ୍ୱୀପରେ ନିର୍ମାଣ କରୁଥିଲେ ମନ୍ଦିର, ନିଜର ଦେବାଦେବୀଙ୍କୁ ପୂଜା କରୁଥିଲେ, ନିଜର ପର୍ବପର୍ବାଣୀ ପାଳନ କରୁଥିଲେ। ବାଲିର ଲୋକମାନେ ଆଜି ମଧ୍ୟ ଏହି ସାଧବମାନଙ୍କୁ କଳିଙ୍ଗ ସାହସିକ ଅର୍ଥାତ୍ ସାହସୀ କଳିଙ୍ଗର ପୁତ୍ର କହୁଛନ୍ତି। ଏହା ସେପରି ଏକ ପରିଚୟ ଯାହା କୌଣସି ଭାଷା, କୌଣସି ପରିସୀମାର ସୀମାବଦ୍ଧ ନୁହେଁ। ଏବେ ସମୟ ବଦଳି ଯାଇଛି, କିନ୍ତୁ ସେ ଭାବନା, ସେ ସମ୍ପର୍କ ଏବେ ମଧ୍ୟ ଜୀବିତ ରହିଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମ୍ଭେମାନେ ମହାନଦୀ କୂଳରେ ରୁଣ୍ଡୀଭୂତ ହୋଇଛନ୍ତି। ଆଉ ଏହି ମେଳାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ବୋଇତ ବନ୍ଧାଣ ଉତ୍ସବ। ଏଠାରେ ଶହ ଶହ ଲୋକେ ଛୋଟ ଛୋଟ ନୌକା ତିଆରି କରି ପାଣିରେ ଭସାଇଥାନ୍ତି। ଏହିସବୁ ନୌକା ସେହି ପ୍ରାଚୀନ ବୋଇତର ପ୍ରତିକୃତି, ଯେଉଁଥିରେ ସାଧବମାନେ ସମୁଦ୍ରର ଅଜ୍ଞାତ ଦିଗକୁ ବାହାରି ଯାଉଥିଲେ। ଲୋକମାନେ ସେହି ପ୍ରତିକୃତି ନୌକାରେ ଦୀପ ଜାଳି ସେଥିରେ ପାନପତ୍ର ଏବଂ ଗୁଆ ରଖିଥାନ୍ତି, ଯେମିତି ପୁଣି ଥରେ ସାଧବମାନେ ନିଜର ଯାତ୍ରାରେ ବାହାରୁଛନ୍ତି। ଏହା ସେମାନଙ୍କର ଶ୍ରଦ୍ଧାଞ୍ଜଳି ସେମାନଙ୍କ ଦୁଃସାହସୀ ପୂର୍ବଜଙ୍କ ପ୍ରତି, ଯେଉଁମାନେ ଅଜ୍ଞାତ ମହାସାଗରକୁ ପାର କରି ଆମ ପାଇଁ ଅନନ୍ତ ସମ୍ଭାବନାର ଦ୍ୱାର ଉନ୍ମୁକ୍ତ କରିଛନ୍ତି। ଏହି ମେଳାର ଅନ୍ୟ ଦିଗଟି ହେଉଛି ଏଠାକାର ସାଂସ୍କୃତିକ କାର୍ଯ୍ୟକ୍ରମ। ଏଠାରେ ଓଡ଼ିଶାର ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ ହୋଇଥାଏ। ଏହିସବୁ ନୃତ୍ୟ କେବଳ ପ୍ରଦର୍ଶନ ନୁହେଁ, ବରଂ ସେହି ଭାବନାର ପ୍ରତିଫଳନ ସଦୃଶ୍ୟ। ଓଡ଼ିଶାର ଆତ୍ମା ଏହି ମେଳାରେ ଜାଜୁଲ୍ୟମାନ ହୋଇଥାଏ। ଏହି ସମୟରେ ପଞ୍ଚୁକ ଉତ୍ସବ ମଧ୍ୟ ହୋଇଥାଏ। ଶ୍ରଦ୍ଧାଳୁମାନେ ପବିତ୍ର ତୁଳସୀ ଚଉରା ପାଖରେ ଭଗବାନ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ବଡ଼ ଠାକୁର ବଳଭଦ୍ରଙ୍କର ଅଭିନରେ ଆକୃତି ତିଆରି କରି ମଙ୍ଗଳ କାମନା କରିଥାନ୍ତି। ବାଲିଯାତ୍ରା ଆମକୁ ଶିକ୍ଷା ଦେଉଛି ଯେ ଯାତ୍ରାର ଅନ୍ତ କେବେ ନ ହେବା ଦରକାର। ପ୍ରତ୍ୟେକ ଯାତ୍ରା ପରେ ଆଉ ଏକ ଯାତ୍ରା, ଆଉ ଏକ ଲକ୍ଷ୍ୟ ଅନ୍ୱେଷଣ କରିବା ଦରକାର। ଯେପରି କଳିଙ୍ଗର ସାଧବମାନେ ଅଜ୍ଞାତ ଦିଗକୁ ବାହାରି ଯାଉଥିଲେ, ସେହିପରି ଆପଣଙ୍କୁ ମଧ୍ୟ ନିଜର ସ୍ୱପ୍ନର ସମୁଦ୍ରକୁ ପାର କରିବାକୁ ହେବ। ମନେ ରଖିବେ, ଜୀବନର ସବୁଠାରୁ ବଡ଼ ଯାତ୍ରା ହେଉଛି ଯେ ଆମେ ନିଜ ମନର ପରିସୀମାରୁ ବାହାରକୁ ବାହାରିବା, ନିଜ ଭୟକୁ ଦୂର କରିବା। କାରଣ ଜଣେ ପ୍ରକୃତ ଯାତ୍ରୀ ପାଇଁ ଲକ୍ଷ୍ୟସ୍ଥଳର କୌଣସି ଶେଷ ନଥାଏ। ବାଲିଯାତ୍ରାର ଏହି ଉତ୍ସବ ଏହି ସନ୍ଦେଶ ଦେଇଥାଏ। ଆଉ ଆସିବ
ମୋ ତଟ ଦେଶରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ମହାନଦୀ, ଜୀବନର ଧାରା, ଏହି ମାଟିର ରକ୍ଷକ ଏବଂ କଟକର ଅତୁଟ ସାଥୀ। ଗୋଟିଏ ପଟେ ମୁଁ ଆଉ ଅନ୍ୟ ପଟେ ମୋ ଭଉଣୀ କାଠଯୋଡ଼ି। ଆଉ ଆମ ଉଭୟ ନଦୀର ସଂରକ୍ଷଣରେ ରହିଛି ଭବ୍ୟ କଟକ ନଗରୀ। ଆଜି ମୁଁ ଆପଣମାନଙ୍କୁ ଏହାର କାହାଣୀ ଶୁଣାଇବାକୁ ଆସିଛି। ଏକ ଏପରି କାହାଣୀ ଯାହା ସମୟ ସହିତ ପ୍ରବାହିତ ହୋଇଛି, କିନ୍ତୁ ମୋ ମଧ୍ୟରେ ସଦାସର୍ବଦା ସମାହିତ ରହିଛି। ଜଣେ ସାହସୀ ଯୋଦ୍ଧା ରାଜା ମର୍କତ କେଶରୀ ଏହି ଭୂମିକୁ ନିଜର ଦୁର୍ଗ ଭାବରେ ବାଛିଲେ ଆଉ ଏହାର ନାମ ରଖିଲେ କଟକ। ଏକ ଏପରି ଭୂମି ଯାହା ଅରାଜକତା ଠାରୁ ଦୂରରେ ଶାନ୍ତିର ପ୍ରତୀକ ହେଲା, ଆଉ ଦୁଇ ନଦୀର ମଧ୍ୟରେ ଏକ ସୁରକ୍ଷିତ ସ୍ଥଳୀ ହୋଇ ରହିଲା। ଅନେକ ଶତାବ୍ଦୀ ବିତିଗଲା ଆଉ ସମୟ ଆସିଲା ମହାନ ଗଙ୍ଗବଂଶର ରାଜା ଅନଙ୍ଗ ଭୀମଦେବ ତୃତୀୟଙ୍କର। ରାଜା ଏହି ନଗରରେ ଏକ ଦୁର୍ଗର ନିର୍ମାଣ କଲେ, ଯାହାର ନାମ ଥିଲା ବାରବାଟୀ। ସେହି ସ୍ୱର୍ଣ୍ଣିମ ଦିନ କେତେ ଚମତ୍କାରୀ ଥିଲା, କିନ୍ତୁ ସମୟ କଟକର ଦ୍ୱାର ଦେଶରେ ନୂଆ ଶାସକଙ୍କୁ ଆଣି ଛିଡ଼ା କରିଦେଲା। ନିଜର ବୈଭବରେ ଲିପ୍ତ ମୋଗଲ ଆସିଲେ ଆଉ କଟକର ସ୍ୱରୂପକୁ ଦେଖି ମନ୍ତ୍ରମୁଗ୍ଧ ହୋଇଗଲେ। ସେମାନେ ଏହି ଅଦ୍ଭୁତ ନଗରୀକୁ ଅଭିନବ ବାରାଣାସୀ ଅର୍ଥାତ୍ ନୂଆ ବାରାଣାସୀ କହିଲେ। ମୋଗଲମାନେ ଏଠାରେ ମସଜିଦ ଏବଂ ମିନାର ନିର୍ମାଣ କଲେ। ସେତେବେଳେ ଲାଗିଲା ଯେପରି କଟକର ମୁକୁଟରେ ରତ୍ନ ଖଚିତ ହୋଇଛି, କିନ୍ତୁ ଏ ସମୟ ମଧ୍ୟ ବଦଳିଗଲା। ପୁଣି ମରାଠା ଆସିଲେ। ସେମାନେ ବ୍ୟାପାରୀ ବି ଥିଲେ ଆଉ ଯୋଦ୍ଧା ବି। ସେମାନେ ବ୍ୟବସାୟକୁ ପ୍ରାଧାନ୍ୟ ଦେଲେ ଆଉ କଟକକୁ ଏକ ବ୍ୟବସାୟିକ କେନ୍ଦ୍ରରେ ପରିବର୍ତ୍ତନ କରିଥିଲେ। ନୂଆ ଭାଷା ଆଉ ସଂସ୍କୃତି ଏଠାକାର ପବନରେ ସ୍ୱାଧୀନ ଭାବରେ ଛୁଇଁବାକୁ ଲାଗିଲା। ଜଳର ହଲଚଲ ଭୟାନକ ଭଙ୍ଗୀରେ ବଦଳିଗଲା, କାରଣ ଇଂରେଜମାନଙ୍କ ଆଗମନ ହୋଇସାରିଥିଲା। ସେମାନେ 1803ରେ କଟକକୁ ଅଧିକାର କରିଥିଲେ, ଏହାକୁ ନିଜର ସାମ୍ରାଜ୍ୟରେ ବାନ୍ଧିଦେଲେ। କଟକକୁ ବଦଳିବାକୁ ବିବଶ କରାଗଲା, ଏହାର ଆତ୍ମାକୁ ପରୀକ୍ଷା କରାଗଲା, କିନ୍ତୁ କଟକ ହାର ମାନିଲା ନାହିଁ। କିନ୍ତୁ ଯେପରି ବିନାଶ ପରେ ପୁଣି ନବସୃଜନ ହୋଇଥାଏ, ସେହିପରି କଟକର ସ୍ୱର୍ଣ୍ଣିମ ଦିନ ପୁଣି ଫେରିଲା। ସ୍ୱାଧୀନତା ପରେ କଟକ ପୁଣି ଗର୍ବର ସହିତ ମୁଣ୍ଡ ଟେକିଲା। ଆଜି ଏହାକୁ ମିଲେନିୟମ ସିଟି କୁହାଯାଉଛି। ଆଜି ଏହାର ଗଳି ସକାଳ ପରି ଚମକୁଛି। ଏହାର ବଜାରରେ ବ୍ୟବସାୟର କୋଳାହଳ ଅଛି, ଆଉ ଏହାର ମନ୍ଦିର ପ୍ରାର୍ଥନାରେ ଗୁଞ୍ଜରିତ ହେଉଛି, ଯାହା ମୋର ଲହଡିର ସ୍ପନ୍ଦନରେ ସମତାଳିତ ହେଉଛି। ମୋ ପ୍ରିୟ କଟକ ଆଜି ମଧ୍ୟ ଅଦ୍ଭୁତ ଶକ୍ତିରେ ଚକମକ ହେଉଛି। ବାରବାଟୀ ଦୁର୍ଗ ଏବେ ଯଦିଓ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଛି, କିନ୍ତୁ ଏହାର କାନ୍ଥ ଏବେ ମଧ୍ୟ ସେହି ଲୋକମାନଙ୍କୁ ନିଜର ଅତୀତର କାହାଣୀ ଶୁଣାଉଛି, ଯେଉଁମାନେ ତାକୁ ଶୁଣିବାକୁ ଆସୁଛନ୍ତି। ନଗରୀର ଅନ୍ୟପଟେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ରହିଛି, ଯେଉଁଠାରେ ସ୍ୱାଧୀନତାର ମଶାଲ ଆଜି ମଧ୍ୟ ସଗର୍ବେ ଜଳୁଛି। କଦମ୍ବ ସବୁ ଆଜି ମଧ୍ୟ ଅତୁଟ ରହିଛି, ଏକ ଏପରି ପବିତ୍ର ସ୍ଥଳ ଯେଉଁଠାରେ ସବୁ ଧର୍ମର ଲୋକେ ଆସ୍ଥା ଏବଂ ଶ୍ରଦ୍ଧାର ସହିତ ଏକତ୍ର ହୁଅନ୍ତି। ଓଡ଼ିଶା ରାଜ୍ୟ ସାମୁଦ୍ରିକ ସଂଗ୍ରହାଳୟ ମୋ ଲହଡ଼ି ନିକଟରେ ଦଣ୍ଡାୟମାନ, ଯେଉଁଠାରେ ସମୁଦ୍ର ସହିତ ଜଡ଼ିତ କାହାଣୀ ସଂଗଠିତ ରହିଛି। ମା ଚଣ୍ଡୀ ମନ୍ଦିରରେ ମାଙ୍କ ଶକ୍ତି ବାସ କରୁଛି, ଯାହାଙ୍କ ଆଶୀର୍ବାଦରେ ଏ ସହର ଜୀବନ୍ତ ରହିଛି। ଆଉ ମହାନଦୀ ବ୍ୟାରେଜ କେବଳ ମୋ ଜଳକୁ ନିୟନ୍ତ୍ରିତ କରୁନି, ବରଂ ଏହି ମାଟିକୁ ସେଚନ ଏବଂ ବିଦ୍ୟୁତ ଦେଇ ଏହାର ଉତ୍ଥାନ କରୁଛି। କିନ୍ତୁ କଟକ କେବଳ ଏହାର ସ୍ମାରକୀରେ ବସତି କରୁନି, ସେ ନିଜ ଲୋକଙ୍କ ମଧ୍ୟରେ, ନିଜର ପର୍ବପର୍ବାଣୀରେ ଏବଂ ନିଜର ଚିର ସବୁଜ ବଜାରରେ ବସତି କରୁଛି। ଯେତେବେଳେ ଦୁର୍ଗା ପୂଜା ଆସେ, ସେତେବେଳେ କଟକ ଏପରି ଚକମକ ହୁଏ ଯେମିତି ତାରକାମାନେ ନିଜେ ଏହାର ଗଳିକୁ ଓହ୍ଲାଇ ଆସିଛନ୍ତି। କଟକର ପ୍ରତ୍ୟେକ ନିଶ୍ୱାସ, ପ୍ରତ୍ୟେକ ସ୍ପନ୍ଦନ ମୋ ପାଇଁ ଅମୂଲ୍ୟ, ଆଉ ମୋର ପ୍ରତ୍ୟେକ ଧାରା ତାକୁ ମୋର ଆଲିଙ୍ଗନରେ ନେଇ ପ୍ରବାହିତ ହେଉଛି, ଆଉ ଏହାର ସୌନ୍ଦର୍ଯ୍ୟକୁ ସଦାସର୍ବଦା ବଜାୟ ରଖିବ।
भिडियोटी केमिति लगिला कमेंट सेक्शन में निहाती जणेबे कमेंट करी कहबे आपण कोउठु जाइछंती बालीयात्रा पड़िया को जगार जाइछंती केते समय बुलीछंती आमे तो बुलिक आसला को राति 11टा हेगला आ मो वीडियो को निहाती लाइक करेंगे कमेंट्स रे निहाती जणेबे रहिली धन्यवाद।